ଲେଖାଲେଖିରୁ ନିକଟରେ ରାଜନୀତିରେ ନାମ ଲେଖାଇଥିବା ଓ ଖୁବ୍ କମ୍ ଦିନରେ ବେଶ୍ ନାଁ କମେଇଥିବା ଦଳର ହାଇକମାଣ୍ଡ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ନେଇ ବିଜୁ ଜନତା ଦଳରେ ସୃଷ୍ଟି ହୋଇ ଚାଲିଛି ଗୋଟିଏ ପରେ ଗୋଟିଏ ବିବାଦର ଝଡ଼। ନବୀନ ପଟ୍ଟନାୟକ he has no decision at all, own decision, ତାଙ୍କର ନିଜର ନିଷ୍ପତ୍ତି ନାହିଁ। ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଠିକ୍ ସମୟରେ ନିରସ୍ତ୍ର କରିବା ପାଇଁ କିଙ୍ଗ ମେକର କୁହାଯାଉଥିବା ଓଡ଼ିଶା ରାଜନୀତିର ଅନ୍ୟତମ ଖେଳୁଆଡ଼ ବିଜୟ ମହାପାତ୍ରଙ୍କ କୌଶଳ ଏଥର ବେଶ୍ ସଫଳ ହୋଇଛି। ବିଜୟ ବାବୁ ଅନ୍ୟ କାନ୍ଧରେ ବନ୍ଧୁକ ରଖି ପ୍ରଥମାସ୍ତ୍ର ପ୍ରୟୋଗ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ଅନୁଗତ ରାମକୃଷ୍ଣ ପଟ୍ଟନାୟକ ବିଧାୟକ ଦଳ ନେତା ଥିବାବେଳେ ହଠାତ୍ ବିଜୟ ମହାପାତ୍ରଙ୍କ ନେତୃତ୍ୱରେ 15 ଜଣ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ବିଧାୟକ ଦଳର ନୂଆ ନେତା ବାଛିଛନ୍ତି। They decided to change the leadership and Mr. Prabal Samal was elected as the leader of the opposition. ବିଜୟ ମହାପାତ୍ରଙ୍କ କ୍ୟାମ୍ପର 15 ଜଣ ଯାକ ବିଧାୟକ ବାଚସ୍ପତିଙ୍କୁ ନୂଆ ନେତା ନିର୍ବାଚନର ନିଷ୍ପତ୍ତି ଜଣାଇବା ଓ ବାଚସ୍ପତି ବିଧାୟକ ଦଳର ନୂଆ ନେତାଙ୍କୁ ସ୍ୱୀକୃତି ଦେବା ପରେ ତରବରିଆ ଭାବେ ନବୀନ ପଟ୍ଟନାୟକ ପୂର୍ବରୁ ସସ୍ପେଣ୍ଡ କରି ସସ୍ପେଣ୍ଡ ଆଦେଶ ପ୍ରତ୍ୟାହାର କରିଦେଇଥିବା 5 ଜଣଙ୍କୁ ଦଳର ପ୍ରାଥମିକ ସଭ୍ୟ ପଦରୁ 6 ବର୍ଷ ପାଇଁ ବହିଷ୍କାର କରିବା ଦଳ ଭିତରେ ଆହୁରି ଅସନ୍ତୋଷ ସୃଷ୍ଟି କରିଛି। ମୁଁ ଜାଣିପାରୁନି ଏଭଳି ସବୁ ପିଲାଳିଆ ନିଷ୍ପତ୍ତି ସବୁ କେମିତି ସଭାପତି ନେଉଛନ୍ତି। ଏହି 17 ତାରିଖରେ ସଭାପତି ନବୀନ ପଟ୍ଟନାୟକ ଡାକିଥିବା କାର୍ଯ୍ୟକାରିଣୀ ବୈଠକରେ ବହୁ ବିଧାୟକ ଓ ଏମ୍ପି ଯୋଗ ଦେଇନାହାନ୍ତି।